ଆପଣମାନେ ତ କେବେ ନା କେବେ ଚୋରି ଏବଂ ଚୋରମାନଙ୍କୁ ନିହାତି ଭାବରେ ଦେଖିଥିବେ। ଆଜି ଏମିତି ଏକ ଚୋର ଯାହାକି ଏକ ତାଲାକୁ ଭାଙ୍ଗୁଛି ମାତ୍ର 10 ସେକେଣ୍ଡରେ। ଭିଡ଼ିଓ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓଟିକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏକ ଚୋର କେମିତି 30 ମିନିଟରେ ଏକ ତାଲା ଭାଙ୍ଗି ଦେଉଛି, ଯାହାଫଳରେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଡେରି ନ କରି ଆରମ୍ଭ କରିବା। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ନିହାତି ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏ ଭିଡ଼ିଓଟିକୁ ଡେରି ନ କରି ଆରମ୍ଭ କରିବା। बताओ।